ଆକାଶରେ ଫୁଟେ ତାରା ଫୁଲ ଏଠି ମାଟିରେ ଫୁଟଇ ଘାସ ଜୀବନର ଦୁଃଖ ଯେତେ ବଢି ଚାଲେ ଛାତି ତଳେ ଅବଶୋଷ ସମୟ ସୁଅରେ କାଗଜ ଡଙ୍ଗା ମୋ ଆକାଶ ମେଘମୟ ବରଷାରେ ଭିଜେ ମାଟିର ପଣତ ଆଖିରେ ଭିଜଇ ଲୁହ ଅସଫଳ କେବେ ହୁଏ ନାହିଁ କିଛି ସବୁ ଦୁଃଖ ସହିନିଏ କେତେ ଜନମର ବେଦନା ନେଇ ମୁଁ ମେଘ ପରି ଭାସୁଥାଏ ମେଘ ପରି ଭାସୁଥାଏ ମାଟିରୁ ଫିଟିନି କେତେ ଦୂରେ ଆଉ ତାରା ଫୁଲ ଭରା ନଈ ସବୁ ଦେଇଥିଲା ଏଇ ମାଟି ଦିନେ ପ୍ରତିଦାନେ ଯିବି ଶୋଇ ପ୍ରତିଦାନେ ଯିବି ଶୋଇ ନରକକୁ ଏଠି ଫୁଲରେ ସଜାଏ ପାପ ଭରି ହୃଦୟରେ ଯେତେ ପାପ କରେ ପୁଣ୍ୟ ଭାବଇ ଏଇ ମୋର ଜୀବନରେ ଦୁଃଖ ପାଇଁ ମୋହି ବିମୁଖ ହେଉଛି ସୁଖର ପଛରେ ଚାଲି ଏ ଜୀବନ ଖାଲି ଦୁଃଖ ଆଉ ସୁଖ ସେ କଥା ଯାଇଛି ଭୁଲି କେହି ଶୁଣିଲେନି କେହି ବୁଝିଲେନି ଯିଏ ଶୁଣେ ମୁହଁ ମୋଡ଼େ ହୃଦୟର କଥା କହିବା ପାଇଁକେ ମଣିଷ ଗୋଟିଏ ଲୋଡ଼େ ମଣିଷ ଗୋଟିଏ ଲୋଡ଼େ ମଣିଷ ଗୋଟିଏ ଲୋଡ଼େ